ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବଳରାମ ଦାସଙ୍କ ଦ୍ୱାରା ରଚିତ ଓଡ଼ିଆ ରାମାୟଣ, ଯାହାକି ଜଗମୋହନ ରାମାୟଣ ନାମରେ ଓଡ଼ିଆଙ୍କ ଘରେ ଘରେ ପରିଚିତ। କିନ୍ତୁ ଆଜିର ଭିଡ଼ିଓରେ ତୁଳସୀ ଦାସଙ୍କ ରାମଚରିତ ମାନସରୁ ଏହି ପ୍ରସଙ୍ଗ ନିଆଯାଇଛି। ବନବାସ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଠାରୁ ଲକ୍ଷ୍ମଣ କୌତୂହଳବଶ ପଞ୍ଚବଟୀରେ ପାଞ୍ଚଟି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଲେ। ଲକ୍ଷ୍ମଣ ତାଙ୍କ ମନରେ ଥିବା ପ୍ରଶ୍ନଗୁଡ଼ିକୁ ଶ୍ରୀରାମଙ୍କୁ ପଚାରିଥିଲେ। ଯଦି ଜଣେ ବ୍ୟକ୍ତି ଏହି ପାଞ୍ଚଟି ପ୍ରଶ୍ନର ଉତ୍ତର ଜାଣିନିଅନ୍ତି, ତେବେ ସେ ଜୀବନର ଅର୍ଥ ବା ତାଙ୍କର ଜନ୍ମର ଉପଯୋଗିତା ଜାଣିପାରିବେ ଏବଂ ତାଙ୍କ ଭିତରେ ଚାଲିଥିବା ଦ୍ୱନ୍ଦ୍ୱର ସମାଧାନ ହେବ। ଲକ୍ଷ୍ମଣଙ୍କ ପ୍ରଥମ ପ୍ରଶ୍ନ ଥିଲା, ଜ୍ଞାନ କ'ଣ ଅଟେ ଏବଂ ଜ୍ଞାନୀ କାହାକୁ କହିବା? ପ୍ରଭୁ ଶ୍ରୀରାମ ଅତି ସ୍ଥିର ମନରେ ଉତ୍ତର ଦେଇଥିଲେ ଯେ, ଯିଏ ସମସ୍ତ ଶାସ୍ତ୍ର, ବେଦ ଏବଂ ପୁରାଣ ଜାଣନ୍ତି, ଯିଏ ବହୁତ ଭଲ ଉପଦେଶ ଦିଅନ୍ତି ଏବଂ ଅନେକ ଦୃଷ୍ଟାନ୍ତ ଏବଂ ଉଦାହରଣ ସହିତ ନୀତି ବା ଶାସ୍ତ୍ର ବ୍ୟାଖ୍ୟା କରନ୍ତି, ତାଙ୍କୁ ପଣ୍ଡିତ କୁହାଯାଇପାରିବ, କିନ୍ତୁ ଜ୍ଞାନୀ ନୁହେଁ। ଜ୍ଞାନୀ ସେ ହେଉଛନ୍ତି ଯିଏ ତାଙ୍କ ସମ୍ମାନ ପାଇଁ ଅଭିମାନ କରନ୍ତି ନାହିଁ ଏବଂ ଅପମାନ ପାଇ ଦୁଃଖିତ ହୁଅନ୍ତି ନାହିଁ। ସୁଖ ଏବଂ ଦୁଃଖ ଭାବ ଯାହା ପାଇଁ ଏକ ସମାନ, ବଡ଼ କିମ୍ବା ଛୋଟର ଅହଙ୍କାର ବା ହୀନ ଭାବ ଯାହାଙ୍କ ପାଖରେ ନଥାଏ, ସେ ସମସ୍ତଙ୍କ ମଧ୍ୟରେ ପ୍ରଭୁଙ୍କ ସତ୍ତାକୁ ଅନୁଭୂତି କରନ୍ତି। ତେଣୁ ରାମଚରିତ ମାନସରେ ତୁଳସୀ ଦାସ କହିଛନ୍ତି, ଜ୍ଞାନ ମାନ ଯହୁଁ ଏକଉ ନାହିଁ, ଦେଖ ବ୍ରହ୍ମ ସମାନ ସବ ମାହିଁ। ସେ ଜଡ଼ ହେଉ ବା ଚେତନ, ଜୀବ ହେଉ ବା ନିର୍ଜୀବ, ସବୁଙ୍କ ଭିତରେ ଭଗବାନଙ୍କୁ ଦେଖିବା ଆରମ୍ଭ କରନ୍ତି। ଏହା ହିଁ ଉତ୍ତମ ଜ୍ଞାନର ଲକ୍ଷଣ। ଏହି ଜ୍ଞାନକୁ ଯେଉଁ ବ୍ୟକ୍ତି ଜୀବନରେ ଆପଣାଇ ନିଅନ୍ତି, ସେ ହିଁ ପରମ ଜ୍ଞାନୀ। ଲକ୍ଷ୍ମଣଙ୍କ ଦ୍ୱିତୀୟ ପ୍ରଶ୍ନ ପଚାରିଥିଲା, ବୈରାଗ୍ୟ କ'ଣ ଅଟେ ଏବଂ ବୈରାଗୀ କାହାକୁ କହିବା? ଭଗବାନ ଶ୍ରୀରାମ ସ୍ମିତ ହାସ୍ୟ ସହ ଉତ୍ତର ଦେଲେ, ବୈରାଗୀ ସେ ନୁହନ୍ତି ଯିଏ କେଶରୀ ରଙ୍ଗ ପୋଷାକ ପିନ୍ଧି ସଂସାର ତ୍ୟାଗ କରନ୍ତି, ତାଙ୍କ ମୁଣ୍ଡରେ ତିଲକ ଧାରଣ କରନ୍ତି ଏବଂ ମାଳା ଜପ କରନ୍ତି। ସେ ଜଣେ ତ୍ୟାଗୀ ପୁରୁଷ ହୋଇପାରିବେ, କିନ୍ତୁ ବୈରାଗୀ ନୁହେଁ। ତୁଳସୀ ଦାସ ବୈରାଗୀ ପୁରୁଷଙ୍କ ଏହି ଲକ୍ଷଣ ଲେଖିଛନ୍ତି, କହିହ ତାତ ସୋ ପରମ ବିରାଗୀ, ତୃଣ ସମ ସିଦ୍ଧି ତିନି ଗୁଣ ତ୍ୟାଗୀ। ଯିଏ ନିଜ ସିଦ୍ଧିକୁ ପରହିତ ପାଇଁ ବ୍ୟବହାର କରନ୍ତି, ଯିଏ ଶରୀର, ମନ ଏବଂ ବୁଦ୍ଧି ଏହି ତିନୋଟି ଗୁଣକୁ ତୃଣ ବା ତୁଚ୍ଛ ମାନନ୍ତି, ତାଙ୍କୁ ହିଁ ବୈରାଗ୍ୟର ପ୍ରକୃତ ଅର୍ଥ ଜଣା ଅଟେ। ସେ ହିଁ ପରମ ବୈରାଗୀ ଅଟନ୍ତି। ଲକ୍ଷ୍ମଣ ରଘୁବୀରଙ୍କୁ ତୃତୀୟ ପ୍ରଶ୍ନ ପଚାରନ୍ତି, ପ୍ରଭୁ, ମୋତେ ମାୟାର ପ୍ରକୃତି କୁହନ୍ତୁ। ତୁଳସୀ ଦାସ ଖୁବ୍ ସୁନ୍ଦର ଭାବେ ଏହି ପଦଟିରେ ମାୟାର ପ୍ରକୃତିକୁ ବୁଝାଇଛନ୍ତି। ମେଁ ଅରୁ ମୋର ତୋର ତେ ମାୟା, ଯେହିଁ ବସ କିନେ ଜୀବ ନିକାୟା। ମାୟା ଏହି ଛଅଟି ଅକ୍ଷରରେ ବାସ କରେ: ମୁଁ, ମୋର ଏବଂ ତୁମର। ଉଦାହରଣରୁ ବୁଝନ୍ତୁ ଯେ, ମୁଁ ବଜାରରୁ 10ଟି ସେଉ ଫଳ ଆଣିଲି। ମୁଁ ଖାଇବା ପାଇଁ ତିନୋଟି ରଖିଲି। ମୋର ପୁଅ ଆସିବାରୁ ମୁଁ ତାକୁ ଦୁଇଟି ସେଉ ଦେଇଦେଲି। ହେଲେ ଟିକିଏ ସମୟ ପରେ ଭାଇର ପୁଅ ଆସିଲା। ମୁଁ ତାଙ୍କୁ କେବଳ ଗୋଟିଏ ସେଉ ହିଁ ଦେଲି। ଏହା ହିଁ ମାୟାର ଅସଲି ରୂପ। ଏହି ସଂସାରରେ ଦୁଇ ପ୍ରକାର ମାୟା ଅଛି। ଗୋଟିଏ ହେଉଛି ବିଦ୍ୟା ଏବଂ ଅନ୍ୟଟି ହେଉଛି ଅବିଦ୍ୟା। ଅବିଦ୍ୟା ମାୟା ମାନେ ଦୋଷଯୁକ୍ତ ବା ଦୁର୍ଗୁଣ ମାୟା। ଅବିଦ୍ୟା ରୂପୀ ମାୟା ସାଂସାରିକ କୂଅ ଅଟେ, ଯେଉଁଥିରେ ମଣିଷ ଛଳ, କପଟ, ଲୋଭ ଯୋଗୁଁ ବହୁ କଷ୍ଟ ପାଇଥାଏ। ବିଦ୍ୟା ରୂପୀ ମାୟା ସଂସାର ସୃଷ୍ଟିର ସତ୍ୟ ଜାଣେ, ଯାହାକି ପ୍ରଭୁ ରଚିତ। ଏଠି ଜୀବର ବଳ କିଛି ନାହିଁ। ତେଣୁ ବିଦ୍ୟା ରୂପୀ ମାୟା ଈଶ୍ୱର ଭକ୍ତିର ମାର୍ଗ ସୁଗମ କରିଦିଏ। ଚତୁର୍ଥ ପ୍ରଶ୍ନରେ ଲକ୍ଷ୍ମଣ ପଚାରିଲେ ଯେ, ଉଭୟ ଭଗବାନ ଏବଂ ଜୀବ ଚେତନାର ଅଂଶ ଅଟନ୍ତି, ତାହେଲେ ଜୀବ କିପରି ଈଶ୍ୱରଙ୍କ ଠାରୁ ଅଲଗା ବା ଭିନ୍ନ ଅଟେ? ପ୍ରଭୁ ରାମ ଉତ୍ତର ଦେଲେ ଯେ, ଉଭୟ ଭଗବାନ ଏବଂ ଜୀବ ଚେତନାର ଅଂଶ। ସେମାନଙ୍କ ମଧ୍ୟରେ ଏକମାତ୍ର ପାର୍ଥକ୍ୟ ହେଉଛି, ମାୟା ଈଶ ନ ଆପ କହୁଁ ଜାନ କହିୟ ସୋ ଜୀବ, ବନ୍ଧ ମୋକ୍ଷ ପ୍ରଦ ସର୍ବ ପର ମାୟା ପ୍ରେରକ ଶିବ। ତୁଳସୀ ଦାସ ଏହି ପଦରେ ଲେଖିଛନ୍ତି ଯେ, ଯେଉଁ ପ୍ରାଣୀ ମାୟାବଶରେ ଈଶ୍ୱର ଏବଂ ନିଜେ କିଏ, ଅର୍ଥାତ୍ ସ୍ୱତତ୍ତ୍ୱକୁ ବା ନିଜ ଅବିନାଶୀ ସ୍ୱରୂପକୁ ଭୁଲିଯାଏ, ସିଏ ଜୀବ ଅଟେ। ତେଣୁ ସେ କର୍ମ ବନ୍ଧନକୁ ଭୋଗିବାକୁ ଲାଗେ। ଜୀବକୁ ଯିଏ କର୍ମ ଅନୁସାରେ ଫଳ ଦିଅନ୍ତି, ମାୟା ଯାହାର ଅଧୀନ ରୁହେ, ସେହି ପରମ ତତ୍ତ୍ୱ ହିଁ ଈଶ୍ୱର ଅଟନ୍ତି। ଲକ୍ଷ୍ମଣଙ୍କ ଶେଷ ପ୍ରଶ୍ନଟି ଥିଲା, ଭକ୍ତିର ସାଧନ କ'ଣ ଅଟେ ବା କେଉଁ କେଉଁ ମାର୍ଗ ଦ୍ୱାରା ଭକ୍ତି ପ୍ରାପ୍ତ ହୁଏ? ଭଗବାନ ଶ୍ରୀରାମ ଏହାକୁ ଅତି ସହଜରେ ଉତ୍ତର ଦେଇଥିଲେ, ଯାହାକି ତୁଳସୀ ଦାସ ଏହି ପଦରେ ଲେଖିଛନ୍ତି, "ଭଗତ କି ସାଧନ କହୁଁ ବଖାନି।" ଅର୍ଥାତ୍ ଭକ୍ତି ବା ସାଧନାର ମାର୍ଗ ମୁଁ ବ୍ୟାଖ୍ୟା କରୁଛି। "ସୁଗମ ପନ୍ଥ ମୋହି ପାବହିଁ ପ୍ରାଣୀ।" ଅତି ସହଜରେ ପ୍ରାଣୀ ମୋତେ, ୟାନି କି ପ୍ରଭୁଙ୍କୁ ପାଇପାରିବ। "ପ୍ରଥମ ହିଁ ବିପ୍ର ଚରଣ ଅତି ପ୍ରୀତି।" ପ୍ରଥମେ ଯେଉଁ ପ୍ରାଣୀ ବିପ୍ରମାନେ, ବିପ୍ର ଅର୍ଥାତ୍ ଜ୍ଞାନୀଙ୍କ ଚରଣେ ପ୍ରୀତି ରଖେ। "ନିଜ ନିଜ କର୍ମ ନିରତ ଶ୍ରୁତି ରୀତି।" ନିଜ କର୍ମକୁ ଠିକ୍ ଭାବେ ପାଳନ କରୁଥିବେ। "ଏହି କର ଫଲ ପୁନି ବିଷୟ ବିରାଗା।" କିନ୍ତୁ ଏହି ସେବା ବା କର୍ତ୍ତବ୍ୟ ପାଳନ ସମୟରେ ବ୍ୟକ୍ତି ସାଂସାରିକ ବିଷୟବସ୍ତୁ ଠାରୁ ଦୂର ହୋଇ ବୈରାଗୀ ହେବା ଉଚିତ। "ତବ ମମ ଧର୍ମ ଉପଜ ଅନୁରାଗା।" ଏମିତି ବୈରାଗ୍ୟ ଆସିଲେ, ବିଷୟବସ୍ତୁଠୁ ଦୂର ହେଲେ ମନରେ ପ୍ରଭୁଙ୍କ ପ୍ରତି ପ୍ରେମ ବା ଅନୁରାଗ ଆସିବ। "ଶ୍ରବଣାଦିକ ନବ ଭକ୍ତି ଦୃଢ଼ ହିଁ।" ପ୍ରଭୁ ଲୀଳା ଶୁଣି ନବଧା ଭକ୍ତି, ଯେପରି ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବା, ପୂଜା ଅର୍ଚ୍ଚନା ଆଦି ଦ୍ୱାରା ପ୍ରଭୁ ଭକ୍ତିରେ ମନ ଦୃଢ଼ ହେବ। "ମମ ଲୀଳା ରୀତି, ମମ ଲୀଳା ରତି ଅତି ମନ ମାହି।" ପ୍ରାଣୀ ମୋ ଲୀଳାକୁ ବୁଝି ମୋ ଭକ୍ତିରେ ହିଁ ତାହାରି ଚିତ୍ତ ଲାଗିବ। ଯଦି ଏହି ପୁରା ପଦକୁ ଆମେ ବୁଝିବାକୁ ଯିବା, ତାହେଲେ ଭକ୍ତିର ସାଧନ ଏହା ଅଟେ ଯେ ଜଣେ ଜୀବ ମୋତେ ଅତି ସହଜରେ ପାଇପାରିବ, ମାନେ ପ୍ରଭୁଙ୍କୁ ଅତି ସହଜରେ ଗୋଟିଏ ବ୍ୟକ୍ତି ପାଇପାରିବ। ସର୍ବପ୍ରଥମେ ବିପ୍ର ଅର୍ଥାତ୍ ଜ୍ଞାନୀଙ୍କ ଶରଣ ଯିବା ଉଚିତ। ଶାସ୍ତ୍ରଗତ ପଥ ଅନୁସରଣ କରିବା ଉଚିତ। ବୈରାଗୀ ହେବା, ମାନେ ଯେତେବେଳେ ମନରେ ସତ୍ୟ ଅସତ୍ୟ, ସୁଖ ଦୁଃଖର ଦ୍ୱନ୍ଦ୍ୱ ଚାଲିଥାଏ, ସେତେବେଳେ ଠିକ୍ ଭୁଲରେ ପାର୍ଥକ୍ୟ କରିବା କଠିନ ହୁଏ। ତେଣୁ ଏହି ଭକ୍ତି ମାର୍ଗରେ ଅନେକ ବାଧା, ବିଘ୍ନ, ଦୁଃଖ, କଷ୍ଟ ଆସିଥାଏ। ଏସବୁ ଭିତରେ ଯେତେବେଳେ ଜୀବ ମୃତ୍ୟୁ ସତ୍ୟ, ଜଗତ ମିଥ୍ୟା, ଏହି ତଥ୍ୟକୁ ସ୍ୱୀକାର କରିନିଏ, ମନ, ବଚନ ଏବଂ କର୍ମରୁ ସତ୍ମାର୍ଗୀ ହୁଏ, ସେତେବେଳେ ଈଶ୍ୱରଙ୍କ ଅର୍ଥାତ୍ ଭଗବତ ଲୀଳା ପ୍ରତି ତାହାର ପ୍ରେମ ବଢ଼ିଯାଏ। ତାପରେ ପ୍ରଭୁ ଲୀଳା ଶ୍ରବଣ ଦ୍ୱାରା ଧୀରେ ଧୀରେ ଜୀବ ମନରେ ପ୍ରଭୁଙ୍କ ପ୍ରତି ଅନୁରାଗ ବଢ଼େ। ଏହାର ପରିଣାମ ସ୍ୱରୂପ ନଅ ପ୍ରକାରର ଭକ୍ତି ହୃଦୟରେ ଜନ୍ମ ନିଏ, ଯାହାକୁ ନବଧା ଭକ୍ତି ବା ଭକ୍ତି ସାଧନର ନଅ ଦ୍ୱାର ଅର୍ଥାତ୍ ନଅ ସୋପାନ କୁହାଯାଏ। ଏପରି ବ୍ୟକ୍ତି ଭକ୍ତି ମାର୍ଗୀ ହୁଏ। ଏହା ହିଁ ଭକ୍ତିର ସାଧନ ଅଟେ। ଆଶା କରୁଛି ଯେ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। Please like, share and subscribe to Suchitra Studios 5. ଧନ୍ୟବାଦ।